ଦୁର୍ଗା ପୂଜା କୁ ଅସମ୍ମାନ। ଏ ଦୃଶ୍ୟ ହେଉଛି ମାଲକାନଗିରି ମାଥିଲି ବ୍ଲକ ସଦର ମହକମାର ସରକାରୀ ପ୍ରାଥମିକ ବିଦ୍ୟାଳୟ। 104 ବର୍ଷର ପୁରୁଣା ଏହି ସ୍କୁଲରେ ତିନି ମହାପୁରୁଷଙ୍କ ପ୍ରତିମୂର୍ତ୍ତି କିଭଳି ଅବହେଳିତ ଅବସ୍ଥାରେ ରହିଛି ଦେଖନ୍ତୁ। ଏମିତି ନୁହେଁ ଯେ ସ୍କୁଲରେ କିଛି ନାହିଁ, ପିଲାଙ୍କ ପାଇଁ ଖେଳିବା ସାମଗ୍ରୀ ରହିଛି, କିନ୍ତୁ ଅବହେଳିତ ଅବସ୍ଥାରେ ରହିଥିବା ଏହି ପ୍ରତିମୂର୍ତ୍ତିକୁ ନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନାହିଁ। ଦୁଃଖ ଲାଗୁଛି ଭାଇ, ସେ ଲକ୍ଷ୍ମଣନଗରୀ ଗାଁରେ ଏପର୍ଯ୍ୟନ୍ତ ପାଦ ପଡ଼ିନାହାନ୍ତି କୌଣସି ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ। ଆଜି ଆମେ ଦାବି କରୁଛୁ ସରକାରଙ୍କୁ, ସ୍ୱତନ୍ତ୍ର ଭାବରେ ଏମାନଙ୍କୁ ରିଲିଫ ପାଣ୍ଠି ଅଛି, ସ୍ୱତନ୍ତ୍ର ଭାବରେ ତାଙ୍କର ପାଣ୍ଠି ଅଛି, ଶହୀଦ ପାଣ୍ଠି ଗୁଡ଼ାକ ଅଛି, ପାଣ୍ଠି ସେମାନଙ୍କୁ ଯୋଗାଇ ଦିଅନ୍ତୁ। ପ୍ରତ୍ୟେକ ଭାରତବର୍ଷ ବା ଓଡ଼ିଶା ରାଜ୍ୟରେ ଯେଉଁମାନେ ମହା ନେତୃତ୍ୱ ନେଉଛନ୍ତି ସେ ଶହୀଦମାନଙ୍କୁ ମହାପୁରୁଷମାନଙ୍କୁ ଅତି ଗୁରୁତ୍ୱ ଦିଆଯାଉ। ଯଦି ଗୁରୁତ୍ୱ ଦିଆ ନଯାଏ ଆଗାମୀ ଦିନରେ ଆମେ ଆଦିବାସୀମାନେ ଯେଉଁ ଶହୀଦ ସନ୍ତାନମାନେ ଆମେ ଆନ୍ଦୋଳନ କରିବା ପାଇଁ ଦୀର୍ଘ 5 ବର୍ଷ ହୋଇଗଲାଣି ସେଠାରେ ପ୍ରତିମୂର୍ତ୍ତି ସ୍ଥାପନ ହୋଇକରି। ଲୋକେ ଗାନ୍ଧୀ ଜୟନ୍ତୀରେ ଗାନ୍ଧୀ ମୂର୍ତ୍ତି ପାଖରେ ଆସିକରି ଫୁଲମାଳ ଅର୍ପଣ କରୁଛନ୍ତି, ଲକ୍ଷ୍ମଣନାୟକ ଜୟନ୍ତୀ କିମ୍ବା ଶ୍ରାଦ୍ଧ ଦିବସ ହେଲେ ସେଠାରେ ସେମାନେ ଫଙ୍କସନ୍ କରୁଛନ୍ତି, କିନ୍ତୁ ସେଠାରେ ଯେଉଁ 3 ଜଣଙ୍କର ପ୍ରତିମୂର୍ତ୍ତି ଅଛି, ପଣ୍ଡିତ ଗୋପବନ୍ଧୁ ଏମାନେ ସେ ତିନି ଜଣଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ସେଠାରେ ବିଲକୁଲ କାହାର ମଧ୍ୟ ନଜର ପଡ଼ୁନାହିଁ। ଯଦି ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମଭୂମିରେ ଇଂରେଜମାନଙ୍କ ବିରୁଦ୍ଧରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଡାକରାରେ ଆଦିବାସୀ ଏକତ୍ରିତ ହୋଇପାରିଥିଲେ, ସେହି ବୀର କାହିଁକି ନିଜ ମାଟିରେ ଅବହେଳିତ? ମହାପୁରୁଷଙ୍କ ଏହି ଅବହେଳିତ ପ୍ରତିମୂର୍ତ୍ତିକୁ ନେଇ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି। ନାଇଁ ସେଇଟା କାମ ଚାଲିଛି ସାର୍, ସେ ନଜରରେ ଅଛି, ଆଉ ସେ ଚାଲିଛି, ସେଇଟା କରିଦେବାକୁ ପଡ଼ିବ। ଯେଉଁଠି ହେଲେ ମହାପୁରୁଷ ଅବହେଳିତ ଥିଲେ, ଆମେ ମଧ୍ୟ ଅବହେଳିତ, ସେ ଦେଶ ସ୍ୱାଧୀନ ପାଇଁ ସେମାନେ ଆସିଥିଲେ, ନିଜେ ବଳି ଦେଲେ, ତାଙ୍କୁ ଆହୁରି ଅବହେଳିତ କଲେ ଆମକୁ ମଧ୍ୟ ଲଜ୍ଜାଜନକ କଥା ସାର୍। ଅବ୍ୟବସ୍ଥାରେ ଅଛି ବୋଲେ ସାର୍, ସେଇଟା ଅବ୍ୟବସ୍ଥାରେ ଅଛି, ସେଇଟା କିନ୍ତୁ ନୂଆଦଳକୁ ଏବେ କରିଦେବା ସାର୍। ମୁଁ ତ ଏବେ 2 ମାସ ହେଲା ଆସିଛି, ଆଉ ଅନ୍ୟ ସରପଞ୍ଚମାନେ କ'ଣ କରୁଥିଲେ କ'ଣ ନାହିଁ ମୁଁ ତ ତାଙ୍କ କଥା କହିପାରିବି ନାହିଁ। ଏବେ ତ ମୁଁ ତ ସେ ସ୍କୁଲର ଛାତ୍ର, ମୁଁ ଆଉ କ'ଣ ପାଇଁ କରିବି ନାହିଁ। ମହାପୁରୁଷମାନେ ଏମିତି ଅବ୍ୟବସ୍ଥାରେ ଅଛନ୍ତି, ଆଉ ଏବେ ମୁଁ ତ ନବନିର୍ବାଚିତରେ ଏବେ ହେଇଛି, ମୁଁ ପ୍ରଶାସନକୁ ଅବଗତ କରି ଏଟାର ତୁରନ୍ତ ପଦକ୍ଷେପ ନେବି ବୋଲି ପ୍ରତିଶ୍ରୁତି ଦେଉଛି। ଯଦି ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଗୁରୁତ୍ୱ ନ ଦିଆଯାଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନର ଧମକ ଦେଇଛନ୍ତି ଆଦିବାସୀ ସଂଘ। ଦେଖିବାକୁ ବାକି ରହିଲା 104 ବର୍ଷର ବିଦ୍ୟାଳୟରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ପାଇଁ କିଏ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଲୋକନାୟକ ଜନ୍ମ ମାଟିରେ ଆଜି ମହାପୁରୁଷମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, କିନ୍ତୁ ଏଥିପ୍ରତି ପ୍ରଶାସନ କିମ୍ବା ଜନପ୍ରତିନିଧିମାନଙ୍କର ଦୃଷ୍ଟି ନାହିଁ। ଯଦି ଆଗାମୀ ଦିନରେ ଏହାକୁ ଗୁରୁତ୍ୱ ସହ ନ ନିଅନ୍ତି ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆଦିବାସୀ ମହାସଂଘ କଡ଼ା ଚେତାବନୀ ଦେଇଛନ୍ତି। ମାଲକାନଗିରି ମାତିଲିରୁ ଜଗନ୍ନାଥ ଦଳେଇ ଅର୍ଗସ ନ୍ୟୁଜ୍।